ଶୁଭ ସକାଳ ପିଲାମାନେ। ତୁମେମାନେ ସମସ୍ତେ କେମିତି ଅଛ? ଭାବୁଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମେମାନେ ସମସ୍ତେ ଭଲରେ ଥିବ। ଆମେ ୟାର ପୂର୍ବ ଶ୍ରେଣୀରେ ବା ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା, ଆମ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଗୋଟେ ବି ସୁନ୍ଦର ବିଷୟ ପଢ଼ିଥିଲେ, ଯାହାର ନାଁ ଥିଲା ପୁଣି ସେମାନେ ହସିଲେ। ଆଜି ଚାଲ ତାହାର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଦେଖ, କେତୋଟି ନୂଆ ଶବ୍ଦ ଦେଇଛି, ତାର ଅର୍ଥ ଆମେ ଜାଣିବା। ପ୍ରଥମେ ଶବ୍ଦ ଦେଇଛି ଝାମ୍ପି ନେବା। ଝାମ୍ପି ନେବାର ଅର୍ଥ ଆତର୍କିତ ଆକ୍ରମଣ କରିବା। ତାପରେ ଶବ୍ଦ ଦେଇଛି ଜବଦ। ଜବଦର ଅର୍ଥ ଅଟକ। ତାପରେ ଦେଇଛି ନେହୁରା। ନେହୁରା ମାନେ କାକୁତି ମିନତି। ତାପରେ ଗୋଟେ ଶବ୍ଦ ଦେଇ ଦେଖ, ଉଣ୍ଡିବା। ଉଣ୍ଡିବାର ଅର୍ଥ ଖୋଜିବା। ତାପରେ ଦେଇଛି ପ୍ରକୃତି ଛାଡ଼ିବା। ତାର ଅର୍ଥ ଆମ ଆଚରଣ ବା ହାବଭାବରେ ପରିବର୍ତ୍ତନ କରିବା। ତାପରେ ଆସିଛି ସୁଯୋଗ। ସୁଯୋଗ ମାନେ ଶୁଭ ଯୋଗ। ପାନେ ଦେବା। ତାପରେ ଗୋଟେ ଶବ୍ଦ ଦେଇଛି, ତାର ଅର୍ଥ ହେଲା ଉଚିତ ଶିକ୍ଷା ଦେବା। ତାପରେ ଦେଇଛି କଜିଆ। କଜିଆର ଅର୍ଥ ହେଉଛି କଳି। ତାପରେ ଦେଇଛି ହାଲୁକ ଶୁଖିଯିବା। ହାଲୁକ ଶୁଖିଯିବାର ଅର୍ଥ ସାହସ ଉଡ଼ିଯିବା। ତାପରେ ଚାଲ ଦେଖିବା, ଆମେ ଆମ ବହିର ପ୍ରଶ୍ନ ଉତ୍ତର କରିବା। ଏବେ ଚାଲ 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ ଅଛି? ଗପଟି ପଢ଼ି ସାରିବା ପରେ ଚିତ୍ରଗୁଡ଼ିକ ତଳେ 1, 2, 3, 4, 5 ସଂଖ୍ୟା ଲେଖି ଆଗ ପଛ କରି ସଜାଅ। ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ। ପ୍ରଥମ ଚିତ୍ର ଦେଖ ପିଲାମାନେ, କ'ଣ ଅଛି ନା, ସୋମା ହାସିନା ସାଙ୍ଗ ହୋଇ ଖେଳୁଛନ୍ତି। ଦ୍ୱିତୀୟ ଚିତ୍ରରେ କରିମର କୃପା ସିନ୍ଧୁର କୁକୁର କାଳିଆକୁ କରିମ ଗୋଟେ ପାହାର ଦେଉଛି। ତୃତୀୟ ଚିତ୍ରରେ କ'ଣ ଅଛି ନା, ସୋମା ପାଣିରେ ବୁଡ଼ି ଯାଉଛି। ଚତୁର୍ଥ ଚିତ୍ରରେ ସୋମା ଧରି ପକାଇଥିବା ଲଟାଟିକୁ ହାସିନା ଜୋରରେ ଟାଣୁଛି। ପଞ୍ଚମ ଚିତ୍ରରେ ନା କ'ଣ, କରିମ ଆଉ କୃପା ସିନ୍ଧୁ କୋଳାକୋଳି ହେଉଛନ୍ତି ଆଉ ସୋମା ହସିନାଙ୍କ ମୁହଁରେ ହସ ଫୁଟି ଉଠୁଛି। 1 ନମ୍ବର ତାହେଲେ ସରିଲା। ଚାଲ ଦେଖିବା ତାହେଲେ 2 ନମ୍ବର କ'ଣ ଅଛି। 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 2 ନମ୍ବର କ କ'ଣ ଦେଇଛି? କରିମ ଓ କୃପା ସିନ୍ଧୁଙ୍କ ଘର କେଉଁ ଗାଁରେ? ଏହାର ଉତ୍ତର ହେଲା, କରିମ ଓ କୃପା ସିନ୍ଧୁଙ୍କର ଘର ନରସିଂହପୁର ଗାଁରେ। ଖ ନମ୍ବର, ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ତାର ଉତ୍ତର ହେଲା, ସୋମା ଓ ହାସିନା ନରସିଂହପୁର ଗ୍ରାମର ବିଦ୍ୟାଳୟରେ ପାଠ ପଢ଼ୁଥିଲେ। 2 ନମ୍ବର କ କ୍ୱେଶ୍ଚନ୍ ଦେଖ ପିଲାମାନେ, କରିମର କୁକୁଡ଼ାକୁ କିଏ ଖାଇଲା? ତାର ଉତ୍ତର ହେଉଛି, କରିମର କୁକୁଡ଼ାକୁ କୃପା ସିନ୍ଧୁର କୁକୁର କାଳିଆ ଖାଇଲା। ତାପରେ ଘ ନମ୍ବର ଦେଖ କ'ଣ ଅଛି? କରିମ ଓ କୃପା ସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? ନା, କୃପା ସିନ୍ଧୁର କୁକୁର କାଳିଆ କରିମର କୁକୁଡ଼ାକୁ ଖାଇଲା, ସେଥିପାଇଁ ଦୁଇ ଜଣଙ୍କ ମଧ୍ୟରେ କଜିଆ ଲାଗିଲା। ଓ ନମ୍ବର ଦେଖ ପିଲାମାନେ, କ'ଣ ଅଛି? ସୋମା ଓ ହାସିନା ପୂର୍ବ ଭଳି କଥାବାର୍ତ୍ତା ହେଲେ ନାହିଁ କାହିଁକି? ଆଉ ଏହାର ଉତ୍ତର ହେଉଛି, କରିମର କୁକୁଡ଼ାକୁ କୃପା ସିନ୍ଧୁର କୁକୁର କାଳିଆ ଖାଇବାରୁ ଦୁଇ ଜଣଙ୍କ ମଧ୍ୟରେ କଳି କଜିଆ ଲାଗିଲା, ସେଥିପାଇଁ ସୋମା ଓ ହାସିନା ପୂର୍ବ ଭଳି କଥାବାର୍ତ୍ତା ହେଲେ ନାହିଁ। ଚ ନମ୍ବର ଦେଖ, ସୋମାକୁ କିଏ ରକ୍ଷା କଲା? ଏହାର ଉତ୍ତର ହେଉଛି, ସୋମାକୁ ହାସିନା ରକ୍ଷା କଲା। ତାପରେ 2 ନମ୍ବର 6 ଦେଖ ପିଲାମାନେ, କ'ଣ ଅଛି? କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ଏହାର ଉତ୍ତର ହେଉଛି, ସୋମା ଓ ହାସିନାଙ୍କ ମୁହଁରେ ହସ ଫୁଟି ଉଠିଲା। ତାପରେ ଚାଲ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଆସ ଏଗୁଡ଼ିକର ଅର୍ଥ ପାଖ କୋଠରୀ ମଧ୍ୟରୁ ଖୋଜି ତା ପାଖରେ ଲେଖିବା। ଦେଖ, 3 ନମ୍ବର କ ଦେଖ କ'ଣ ଅଛି? କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଏହାର ଅର୍ଥ ହେଉଛି ଏକ ହୋଇ କାମ କରିବା। ତାପରେ ଖ ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି? ପ୍ରକୃତି ଛାଡ଼ୁଛି କେଉଁଠୁ? ତାର ଅର୍ଥ ହେଉଛି ଅଭ୍ୟାସ ନ ବଦଳାଇବା। ତାପରେ 3 ନମ୍ବର ଗ ଦେଖ, ହାଲୁକ ଶୁଖିଗଲା। ୟାର ଅର୍ଥ କ'ଣ କରିବାକୁ ହେବ ଜାଣି ନପାରିବା। 3 ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଚାଲ ଯିବା ଦେଖିବା 4 ନମ୍ବର କ'ଣ ଅଛି। ତୁମ ଗାଁ ବିଷୟରେ 5ଟି ବାକ୍ୟ ଲେଖ। ତୁମେମାନେ ତ ବିଭିନ୍ନ ପ୍ରକାର ବାକ୍ୟ ଗାଁ ବିଷୟରେ ଲେଖିପାରିବ। ଆମ ଗାଁକୁ ଆମେ ବହୁତ ଭଲ ଭାବରେ ଜାଣିଛନ୍ତି। ଗାଁରେ କ'ଣ ସବୁ ଅଛି, କ'ଣ ନାହିଁ, ସବୁ ବିଷୟରେ ଜାଣିଛନ୍ତି। ତେଣୁ ଆମେ 5ଟି କାହିଁକି, ବହୁତ ଗୁଡ଼ିଏ ବାକ୍ୟ ଲେଖିପାରିବା। ତେବେ ମୁଁ ଯେଉଁ ବାକ୍ୟ ଲେଖିଛି ଦେଖ, ମୁଁ ଲେଖିଛି, ଆମ ଗାଁର ନାମ ନାନ୍ଦପୁର। ଆମ ଗ୍ରାମରେ 2000 ଲୋକ ବାସ କରନ୍ତି। ଆମ ଗ୍ରାମରେ ପର୍ବପର୍ବାଣିରେ ସମସ୍ତେ ଏକତ୍ରିତ ହୁଅନ୍ତି। ଆମ ଗାଁରେ ଗୋଟିଏ ବିଦ୍ୟାଳୟ ଅଛି, ସେଠି ଆମେ ପାଠ ପଢ଼ୁ। ତା ଛଡ଼ା ମଧ୍ୟ ତୁମେ ଲେଖିପାରିବ, ଗାଁ ମଝିରେ ଗୋଟେ ମନ୍ଦିର ଅଛି, କିମ୍ବା ଆମ ଗାଁ ସ୍କୁଲ ପାଖରେ ଆମର ଗୋଟେ ମନ୍ଦିର ଅଛି, ତାର ନାଁ କ'ଣ। ତୁମେ ଯାହା ଲେଖିପାରିବ ତୁମ ଗାଁରେ ଅଛି, ଠିକ୍ ଅଛି। ତାପରେ ଚାଲ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଢ଼ି ସେଗୁଡ଼ିକୁ ପଢ଼ିବା। ଦେଖ, ତା ଦେହରେ ଯେଉଁ ଚାରୋଟି ଶବ୍ଦ ଦେଇଛି, ତାକୁ ଲଗାଇ ତୁମେ ବିଭିନ୍ନ ବାକ୍ୟ ଲେଖିପାରିବ। ମୁଁ ଯେଉଁ ଚାରୋଟି ବାକ୍ୟ ଲେଖିଛି, ତାକୁ ଦେଖ। ପ୍ରଥମେ ମୁହଁ ଦେଖା ଦେଖି। ମୋର ଓ ରାମର ସବୁବେଳେ ମୁହଁ ଦେଖା ଦେଖି। ତାପରେ ଗୋଟେ ଶବ୍ଦ ଦେଇଥିଲା, ଆଖିରେ ରଖିବା। ସବୁ ମା ତାଙ୍କ ପିଲାଙ୍କୁ ଆଖିରେ ରଖିବା ଆବଶ୍ୟକ। ତାପରେ ଦେଖ, ଗୋଟେ ଶବ୍ଦ ଦେଇଛି, ଆଖିରେ ପଡ଼ିବା। ଚୋରଟି ଚୋରି କଲାବେଳେ ପୋଲିସ ଆଖିରେ ପଡ଼ିଲା। ସେମିତି ତାପରେ ଦେଇଛି, ଲାଜରେ ମୁଣ୍ଡ ନଇଁ ପଡ଼ିବା। ମୁଁ ଲେଖିଛି, ହରିର ଚୋରି କରିବା କଥା ଶୁଣି ତା ବାପାଙ୍କ ମୁଣ୍ଡ ଲାଜରେ ନଇଁ ପଡ଼ିଲା। ଠିକ୍ ସେଇଭଳି ତୁମେମାନେ ମଧ୍ୟ ଏଇସବୁ ଶବ୍ଦକୁ ନେଇକି ବିଭିନ୍ନ ପ୍ରକାର ବାକ୍ୟ ସବୁ ଲେଖିପାରିବ। ତାହେଲେ ଚାଲ ଯିବା, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଅର୍ଥ ଅନୁସାରେ କେଉଁ ଆମ୍ବଟି କେଉଁ ପିଲା ପାଇବା ଉଚିତ, ତାହା ଗାର ଟାଣି ଦେଖେଇବା। ଦେଖ, ପ୍ରଥମେ ଦେଇଛି ପ୍ରଥମ ଆମ୍ବ, ଗୁହାରି କରିବା। ଗୁହାରି କରିବାର ଅର୍ଥ କ'ଣ ନା ନେହୁରା ହେବା। ସେଇଭଳି ଦେଖ, ଦ୍ୱିତୀୟ ଆମ୍ବଟି ଅଛି ହଠାତ୍ କୁଦାମାରି ଧରିବା। ଏହାର ଅର୍ଥ ହେଉଛି ଝାମ୍ପିବା। ତାପରେ ଦେଖ କ'ଣ ଦେଇଛି ତୃତୀୟ ଆମ୍ବରେ, ଖୋଜିବା, ମାନେ ତାର ଅର୍ଥ ହେଉଛି ଉଣ୍ଡିବା। ତାପରେ ଚତୁର୍ଥ ଆମ୍ବ ଦେଖ ଦେଇଛି, ଆୟତ କରିବା। ତାକୁ ଯୋଡ଼ା ହେବ କେଉଁଥିରେ ନା ଜବତ କରିବା। ତାପରେ ଦେଇଛି ପୁରା ଶକ୍ତି ଦେଇ, ମାନେ ପ୍ରାଣପଣେ। ତାହେଲେ 6 ନମ୍ବର କ୍ୱେଶ୍ଚିନ୍ ଏଇଠି ସରିଲା। ଚାଲ ଯିବା ଏବେ 7 ନମ୍ବର କ'ଣ ଅଛି ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ ଲେଖ। ତମେ ଧଇଁ ସଇଁ ପରି ବିଭିନ୍ନ ପ୍ରକାର ବିଭିନ୍ନ ଶବ୍ଦ ଲେଖିପାରିବ, ବହୁତ ଗୁଡ଼ା ଶବ୍ଦ ହେବ। ତେବେ ମୁଁ ଯେଉଁ ଶବ୍ଦ ଲେଖିଛି ଦେଖ। ଧଇଁ ସଇଁ ପରି ଆମେ କହିପାରିବା ନଇଁ ନଇଁ, କଇଁ କଇଁ, ଚାଇଁ ଚାଇଁ, ଝାଇଁ ଝାଇଁ, କେତେ ଗୁଡ଼ିଏ ଶବ୍ଦ ଲେଖିପାରିବା। ତୁମେ ଯେକୌଣସି ଦୁଇଟି ଶବ୍ଦ ଲେଖିବ। ଏବେ ଚାଲ ଯିବା 8 ନମ୍ବରକୁ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। କ'ଣ କରିବା ଦୁଇ ଧାଡ଼ିରେ ଲେଖ। 8 ନମ୍ବର କ ଦେଇଛି, ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ ଆମେ କ'ଣ କରିବା? ଆମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ ମୁଁ ପାଣି ପକାଇ ଲିଭେଇ ଦେବି, ଆଉ ଯେଉଁ ପୋଡ଼ା ଜାଗା ହେଇଥିବ ସେଠି ଔଷଧ ଲଗାଇ ଦେବି। ତାପରେ ଦେଖ, 8 ନମ୍ବର ଖ କ'ଣ ଦେଇଛି? ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତାର ମୁଣ୍ଡ ଫାଟିଯାଇ ରକ୍ତ ବହିଲା। ଏମିତି ହେଲେ ତୁମେମାନେ ସବୁ କ'ଣ କରିପାରିବ? ମୋ ସାନ ଭଉଣୀ ତଳେ ପଡ଼ି ମୁଣ୍ଡ ଫାଟିଗଲେ ସେ ସ୍ଥାନକୁ ମୁଁ ତାକୁ କପଡ଼ାରେ ଭଲ ଭାବରେ ଗୁଡ଼ାଇ ଦେବି, ତାପରେ ତାକୁ ମେଡ଼ିକାଲକୁ ନେଇଯିବି। ଏବେ ଚାଲ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 9 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ପାନେ ଦେବାର ଅର୍ଥ ନିମ୍ନରେ ଦିଆଯାଇଥିବା ଅର୍ଥ ମଧ୍ୟରୁ କେଉଁଠି ଠିକ୍? ପାଖ ଘରେ ଠିକ୍ ଚିହ୍ନ ଦିଅ। କରେ ଦେଇଛି ଦଣ୍ଡ ଦେବା, ଖରେ ଉଚିତ ଶିକ୍ଷା ଦେବା, ଗରେ ଦେଇଛି ପାନ ଖଣ୍ଡେ ଦେବା। ଆଉ ଏହାର ଠିକ୍ ଉତ୍ତର ହେଉଛି ଉଚିତ ଶିକ୍ଷା ଦେବା। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ତଳ ଚିତ୍ରରେ ରଙ୍ଗ ଦେବା। ଦୁଇଟି ଚିତ୍ର ଦେଇଛି ଦେଖ, ତୁମେମାନେ ସେଇ ଚିତ୍ରରେ ରଙ୍ଗ ଦେବ। ତୁମେମାନେ ତ ଦେଇ ଶିଖିଛ, ତୁମେମାନେ ଆପେ ଆପେ ରଙ୍ଗ ଦେଇଦେବ। ଦେଖ, ଆମର ଏଇଟାର ପ୍ରଶ୍ନ ଉତ୍ତର ସରିଗଲା। ପୁଣି ସେମାନେ ହସିଲେ। ନେକ୍ସଟ କ୍ଲାସ୍ରେ ଆମେ ତାର ପର ବିଷୟ ପଢ଼ିବା। ତଥାପି ଯଦି ତୁମମାନଙ୍କର କୌଣସି ଡାଉଟ୍ ଥାଏ, ତାହେଲେ ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବ। ଠିକ୍ ଅଛି, ଧନ୍ୟବାଦ।